ଗୋଟିଏ ଛୋଟ ବୃକ୍ଷର ଚାରାକୁ ପାଣି ଦେଇ ଯଦି ତାର ଯତ୍ନ ନେବ, କିଛି ଦିନ ପରେ ମାଟିରେ ଏହାର ଚେର ବିସ୍ତାର କରିବ ଏବଂ ପରବର୍ତ୍ତୀ ସମୟରେ ଏଥିରେ ସୁନ୍ଦର ଏବଂ ସୁଗନ୍ଧିତ ଫୁଲ ଫୁଟିବ। କିନ୍ତୁ ଯଦି କୌଣସି କାରଣରୁ ଏଥିରେ ଫୁଲ ଫୁଟିବନି ଅବା ଫୁଲ ଫୁଟିବାରେ ବିକୃତ ହୋଇଯିବ, ତେବେ କ'ଣ ଆପଣ ଏ ଦୁଷ୍ଟଲତାର ଗୁଣକୁ ଦେଖି ଏହାକୁ ଉପାଡ଼ି କ'ଣ ଫିଙ୍ଗିଦେବେ? ନା, ପ୍ରଥମେ ସେଇ ମାଟିର ନିରୀକ୍ଷଣ କରିବେ ଯେଉଁଥିରେ ଏହାର ଚେର ବିସ୍ତାର କରିଛି। କ'ଣ ଏଥିରେ କିଛି ତ୍ରୁଟି ରହିଯାଇଛି ଅଥବା ଏଥିରେ ଉଇ କିମ୍ବା ଅନ୍ୟ କୌଣସି କୀଟର ବାସ ଅଛି, ଯାହାଫଳରେ ବୃକ୍ଷକୁ ହାନି ପହଞ୍ଚାଉଛି, କିମ୍ବା ଜଳ ବା ସୂର୍ଯ୍ୟାଲୋକର ମାତ୍ରା ସ୍ୱଳ୍ପ ରହିଛି। ସେହିପରି ଜୀବନରେ ବି ଅସଫଳ ହେବା ପରେ ସେହି ଦୋଷକୁ ଅନ୍ୟ ମଥାରେ ଲଗାଇ ଦୋଷୀ କରିବା ଉଚିତ ହୋଇନଥାଏ। ଆମକୁ ପରିସ୍ଥିତିର ସୂକ୍ଷ୍ମ ରୂପେ ଉଚିତ ବିଶ୍ଳେଷଣ ଓ ଅବଲୋକନ କରିବା ଆବଶ୍ୟକ, କାରଣ ସମସ୍ୟାର ମୂଳ କାରଣ ଅଧିକାଂଶ ସମୟରେ ପରେ ହିଁ ଜଣାପଡ଼ିଥାଏ ଏବଂ ତେବେ ଯାଇ ଆମେ ଏହାର ନିଦାନ କରିପାରିବା। ନୀତି ମୋର, ନିୟତି ଆପଣଙ୍କର।